ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ଲୋକପ୍ରିୟ ମେଗା ଧାରାବାହିକ ଓଢ଼ଣୀ ସିରିଏଲ୍ ନିଶ୍ଚୟ ଦେଖୁଥିବେ ଓ ଏଥିରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ମାନସୀ ଓରଫ ଇପ୍ସିତା ଦାସକୁ ନିଶ୍ଚୟ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ମାନସୀକୁ ନେଇ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ଓଢ଼ଣୀ ସିରିଏଲ୍ ଛାଡ଼ିବାକୁ ଯାଉଛନ୍ତି ମାନସୀ। ତେବେ କ'ଣ ହୋଇଛି ମାନସୀଙ୍କର, କାହିଁକି ସେ ଏହି ସିରିଏଲକୁ ଛାଡ଼ିବେ ଏବଂ ତାଙ୍କ ବଦଳରେ ମାନସୀ ଭୂମିକାରେ କିଏ ଅଭିନୟ କରିବେ, ସବୁକିଛି ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏମିତି ଓଡ଼ିଆ ସିରିଏଲ୍ ବିଷୟରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ମାନସୀ ଓଢ଼ଣୀ ସିରିଏଲରେ ଫିମେଲ୍ ନେଗେଟିଭ୍ କ୍ୟାରେକ୍ଟରରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ଏବଂ ତାଙ୍କ ଆକ୍ଟିଂକୁ ମଧ୍ୟ ଲୋକମାନେ ଖୁବ୍ ପସନ୍ଦ କରୁଥିଲେ। କିନ୍ତୁ କିଛି ବିଶେଷ ସୂଚନା ମୁତାବକ, ତାଙ୍କ ଦେହ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଅସୁସ୍ଥ ଥିବାରୁ ସେ ଏହି ସିରିଏଲଟିକୁ ଛାଡ଼ିବା ପାଇଁ ଯାଉଛନ୍ତି। ତେବେ ତାଙ୍କ ବଦଳରେ ମାନସୀ ଭୂମିକାରେ ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ଖଳନାୟିକା ଭୂମିକାରେ ଅଭିନୟ କରୁଥିବା ସୁଚିତ୍ରା ସ୍ୱାଇଁ ଓରଫ ଉର୍ବି ଅଭିନୟ କରିବେ ବୋଲି ଜଣାପଡ଼ୁଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ନୂଆ ମାନସୀ ଭୂମିକାରେ ସୁଚିତ୍ରା ସ୍ୱାଇଁଙ୍କୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଆପଣମାନଙ୍କୁ ଆଉ କିଏ ଅଭିନୟ କରିଥିଲେ ଭଲ ଲାଗିଥାଏ, ଆମକୁ କମେଣ୍ଟ କରି ଜଣାନ୍ତୁ।